ମୁଁ ଶକ୍ତିପ୍ରସାଦ ମୋ ଚ୍ୟାନେଲ ଓଡ଼ିଆ ଇଗ୍ନୋ କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଭୌମକର ରାଜବଂଶ ବିଷୟରେ, ସେମାନଙ୍କର ତାଙ୍କ ରାଜବଂଶର ବିଭିନ୍ନ ରାଜାଙ୍କ ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ଜାଣିବା ସେମାନଙ୍କ ସମୟରେ କେଉଁ ଅଞ୍ଚଳରେ ସେମାନେ ଶାସନ କରୁଥିଲେ ଏବଂ ତାଙ୍କ ସମୟରେ ଓଡ଼ିଶାର ଧର୍ମ କ'ଣ ଥିଲା, ଲୋକମାନେ କେଉଁ ଧର୍ମ ପ୍ରତି ଆଗ୍ରହୀ ଥିଲେ ଏବଂ ରାଜାମାନେ ବି କେଉଁ କେଉଁଠାରେ ନୂତନ ପ୍ରକାର ସେ ବୌଦ୍ଧ ବିହାର ହେଉ କିମ୍ବା ମନ୍ଦିର ହେଉ କେଉଁ ଅଞ୍ଚଳ ସବୁ ସ୍ଥାପନ କରିଥିଲେ ସେଇ ବିଷୟରେ ଆମେ ଆଜି ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଭୌମକର ରାଜ୍ୟକୁ ତୋଷଳ କୁହାଯାଉଥିଲା, ଯାହା କଳିଙ୍ଗର ପ୍ରାଚୀନ ରାଜଧାନୀ ତୋଷଳରୁ ଉତ୍ପନ୍ନ ହୋଇଥିଲା ବୋଲି ଐତିହାସିକମାନେ ବିଶ୍ୱାସ କରନ୍ତି। ସେମାନଙ୍କର ଜମି ଅନୁଦାନରେ ଦର୍ଶାଯାଇଛି ଯେ ସେମାନଙ୍କ ରାଜ୍ୟର ଓଡ଼ିଶାର ଏକ ପ୍ରମୁଖ ଅଂଶ ପଶ୍ଚିମବଙ୍ଗର ମେଦିନାପୁର ଜିଲ୍ଲା ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ଏହି ଅଞ୍ଚଳ ଏକ ଅର୍ଦ୍ଧ ସ୍ୱୟଂଶାସିତ ସାମ୍ରାଜ୍ୟ ଦ୍ୱାରା ପରିଚାଳିତ ହେଉଥିଲା। ତାଙ୍କ ସାମ୍ରାଜ୍ୟରେ ଶ୍ୱେତାଙ୍ଗ ଗଙ୍ଗା କୋଡ଼ଲାକାର ଶୁଳ୍କୀମାନେ ଏବଂ ଜୟପୁର ନନ୍ଦଦ୍ୱାସମାନେ ଭଞ୍ଜମାନେ ମଧ୍ୟ ଅନ୍ତର୍ଭୁକ୍ତ ଥିଲେ। ଭୌମକରମାନଙ୍କର ସମୟରେ ପୃଥକୀକରଣ ଅଞ୍ଚଳ ଯଥା ଓଡ୍ର, ତୋଷଳ, କଙ୍ଗୁଡ଼ା, ଉତ୍କଳ ଏମାନଙ୍କ ସବୁ ଏକକୀକରଣ ଆରମ୍ଭ ହୋଇଥିଲା। ତାଙ୍କ ରାଜ୍ୟକୁ ସେମାନେ ମଣ୍ଡଳ ଯେଉଁଟାକି ରାଜସ୍ୱ ବିଭାଗ, ବିସ୍ ଯେଉଁଟାକି ଜିଲ୍ଲା କୁହାଯାଏ, ଖଣ୍ଡାସ ହେଲା ଉପବିଭାଗ, ଗ୍ରାମ, ପାଟିକା, ପଟାକ କିମ୍ବା ଗ୍ରାମ ରୂପେ ବିଭକ୍ତ କରିଥିଲେ। ଏହିସବୁ ସେମାନେ ପ୍ରଶାସନିକ ୟୁନିଟ୍ରେ ବିଭକ୍ତ କରିଥିଲେ ତାଙ୍କ ରାଜ୍ୟମାନଙ୍କୁ। ସେମାନଙ୍କ ରାଜଧାନୀ ଗୁହଦେବ ପାଟକା କିମ୍ବା ଗୁହେଶ୍ୱର ପାଟକାରେ ଅବସ୍ଥିତ ଥିଲା, ଯାହା ଯାଜପୁର ଜିଲ୍ଲାର ଆଧୁନିକ ଗୋହିରୀ ଟିକିରି ସହିତ ଚିହ୍ନଟ କରାଯାଏ। ଏହା ସହର ପାଇଁ ଏକ ନୂତନ ନାମ ଥିଲା, ଯାହାକୁ ପୂର୍ବରୁ ବିରଜା କୁହାଯାଉଥିଲା କିମ୍ବା ପ୍ରାଚୀନ ବିରଜା ନିକଟରେ ନିର୍ମିତ ଏକ ନୂତନ ସହର ଥିଲା। ପରବର୍ତ୍ତୀ ସୋମବଂଶୀ ଶାସକମାନେ ସେମାନଙ୍କ ରାଜଧାନୀ ଗୁହେଶ୍ୱର ପାଟକାରୁ ଯଜାତିନଗରକୁ ସ୍ଥାନାନ୍ତରଣ କରିଥିଲେ ଏବଂ ପରେ ସହରର ନୂତନ ନାମ ରଖିଥିଲେ, ଯାହାର ନାମ ଥିଲା ଅଭିନବ ଯଜାତିନଗର, ଯେଉଁଟାକି ବର୍ତ୍ତମାନର ଯାଜପୁର ସହର ଅଛି। ଭୌମକର ରାଜାମାନେ ବୌଦ୍ଧ ଧର୍ମ ସହିତ ଶୈବ ଧର୍ମ ପ୍ରତି ସହନଶୀଳ ଥିଲେ। ପ୍ରଥମ ସୁବାକର ଜଣେ ବୌଦ୍ଧ ମାଧଦେବୀଙ୍କୁ ବିବାହ କରିଥିଲେ, ଯିଏକି ଜଣେ ଶୈବୀୟ ଥିଲେ। ହିନ୍ଦୁଳ ଲେଖାରୁ ଜଣାପଡ଼େ ଯେ ତୃତୀୟ ଶିବାକର ଜଣେ ବୌଦ୍ଧ ଧର୍ମୀ ଥିଲେ। ନୋଡ଼ନିଲ୍ ଗାଁର ଏକ ଅଂଶକୁ ବୈଦ୍ୟନାଥ ଭଟ୍ଟାରେକ ବା ଶିବଙ୍କର ଏକ ଦିଗକୁ ଉତ୍ସର୍ଗୀକୃତ ପୋଲିନ୍ଦେଶ୍ୱର ମନ୍ଦିରକୁ ପ୍ରଦାନ କରିଥିଲେ। ତୃତୀୟ ଶିବକର ଶୈବୀୟ ଜୟଶ୍ରମ ବିହାରରେ ଏକ ବୌଦ୍ଧ ମନ୍ଦିରକୁ ଦୁଇଟି ଗ୍ରାମ ମଧ୍ୟ ପ୍ରଦାନ କରିଥିଲେ। ପ୍ରଥମ ତ୍ରିଭୁବନା ମହାଦେବୀ ଢେଙ୍କାନାଳ ଲେଖା ଅନୁଯାୟୀ ତାଙ୍କ ପୂର୍ବପୁରୁଷ ପ୍ରଥମ ଶିବକର ଏବଂ ପ୍ରଥମ ଶାନ୍ତିକର ନିଜ ଦେଶ ତଥା ଅନ୍ୟମାନଙ୍କୁ ଆଲୋକିତ କରିବା ପାଇଁ ଧାର୍ମିକ କାର୍ଯ୍ୟରେ ସେମାନଙ୍କର ବିସ୍ତୃତ ସାମ୍ରାଜ୍ୟର ଭଣ୍ଡାରକୁ ଶେଷ କରିଦେଇଥିଲେ ଏବଂ ଅନେକ ଗଣିତ, ମଠ, ମନ୍ଦିର ଇତ୍ୟାଦି ସବୁ ନିର୍ମାଣ କରିଥିଲେ। ରାଜବଂଶର ପ୍ରଥମ ତିନି ରାଜା କେଶମାନଙ୍କର ପ୍ରଥମ ଶିବକର, ଯାହାର ଛଦ୍ମନାମ ହେଉଛି ଉନ୍ମତ ସିଂହ, ଏବଂ ପ୍ରଥମ ଶିବକର ବୌଦ୍ଧ ଥିଲେ। ସେମାନଙ୍କର ଉତ୍ତରାଧିକାରୀ ମଧ୍ୟରୁ ଅତିକମ୍ରେ ଦୁଇ ଜଣ ଦ୍ୱିତୀୟ ଶିବକର ଏବଂ ଦ୍ୱିତୀୟ ଶୁଭକର ବୌଦ୍ଧ ଥିଲେ। ଏକ ପ୍ରମୁଖ କେନ୍ଦ୍ର ଭାବରେ ରତ୍ନଗିରିରେ ଅଭିବୃଦ୍ଧି ହୋଇଥିବା ବୌଦ୍ଧମାନଙ୍କର ପୃଷ୍ଠପୋଷକତା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଭୌମକରମାନଙ୍କର ଅଞ୍ଚଳରେ ଲଳିତଗିରି, ପୁଷ୍ପଗିରି, ଉଦୟଗିରି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବୌଦ୍ଧ ସ୍ଥାନ ସବୁ ନିର୍ମିତ ହୋଇଥିଲା ସେହି ସମୟମାନଙ୍କରେ। ସେମାନଙ୍କ ନିୟମକ୍ରମେ ମହାଯାନରୁ ବଜ୍ରଯାନକୁ ଏହି ଅଞ୍ଚଳ ପରିବର୍ତ୍ତନ ହୋଇଥିଲା। ଚାଇନା ରେକର୍ଡ ଅନୁଯାୟୀ ସମ୍ରାଟ ଜୁଆନଜେଙ୍କ ନିମନ୍ତ୍ରଣ କ୍ରମେ ଓଡ୍ରର ପୂର୍ବତନ ରାଜା ଶୁଭକର ସିଂହ 716 ଖ୍ରୀଷ୍ଟାବ୍ଦରେ ଟାଙ୍ଗ ରାଜଧାନୀରେ ପହଞ୍ଚିଥିଲେ। ସେ ତାଙ୍କ ସହିତ ଅନେକ ବୌଦ୍ଧ ଧର୍ମ ଗ୍ରନ୍ଥ କିଣିଥିଲେ ଓ ଚାଇନାରେ ବଜ୍ରଯାନକୁ ଲୋକପ୍ରିୟ କରିବାରେ ସାହାଯ୍ୟ କରିଥିଲେ। ଏହି ଶୁଭକର ସିଂହ ହୁଏତ ଭୌମକର ରାଜାମାନଙ୍କର ପୂର୍ବଜ ହୋଇଥାନ୍ତି। ଚାଇନାର ରେକର୍ଡ ଏହା ମଧ୍ୟ ଦର୍ଶାଯାଇଛି 795 ମସିହାରେ ଟାଙ୍ଗ ସମ୍ରାଟ ଡିଜୋଙ୍ଗ ଓଡ୍ର ଦେଶର ରାଜାଙ୍କଠାରୁ ଉପହାର ସ୍ୱରୂପ ଏକ ପାଣ୍ଡୁଲିପି ଗ୍ରହଣ କରିଥିଲେ। ଏହି ପାଣ୍ଡୁଲିପିରେ ବୌଦ୍ଧ ଧର୍ମର ଗ୍ରନ୍ଥ ଅବତାର ସୂତ୍ର ଏବଂ ଗଣ୍ଡାବିହୁ ସୂତାର ଶେଷ ବିଭାଗ ରହିଥିଲା। ଭାରତୀୟ ରାଜା ପ୍ରଥମ ଶିବାକର କିମ୍ବା ତାଙ୍କ ପୁଅ ପ୍ରଥମ ଶୁଭକର ଭାବରେ ପରିଚିତ ହୋଇପାରନ୍ତି, ଯିଏ ସେହି ସମୟରେ ଓଡ୍ର ଅଞ୍ଚଳକୁ ଶାସନ କରିଥିଲେ। 9ମ ଶତାବ୍ଦୀରେ ନାଳନ୍ଦା ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ବୌଦ୍ଧ ସ୍ଥାନ ପରିଦର୍ଶନ କରିଥିବା ବୌଦ୍ଧ ଭିକ୍ଷୁ ପ୍ରଜା ଓଡ୍ର ଏକ ମଠରେ ବସବାସ କରିଥିଲେ। ଏହା ସୂଚିତ କରେ ଯେ ଓଡ୍ରର ବୌଦ୍ଧ ମଠଗୁଡ଼ିକ ସେହି ପର୍ଯ୍ୟନ୍ତ ସମସ୍ତ ସମଗ୍ର ବୌଦ୍ଧ ଜଗତରେ ଖ୍ୟାତି ଲାଭ କରିଥିଲେ। ଭୌମକର ଶାସନର ପରବର୍ତ୍ତୀ ଅଂଶରେ ଓଡ଼ିଶାରେ ହିନ୍ଦୁ ଧର୍ମର ପୁନର୍ଜୀବନକୁ ଚିହ୍ନିତ କରିଥିଲା, ଯାହାକି ତାନ୍ତ୍ରିକ ବୌଦ୍ଧ ଧର୍ମ ଯେଉଁଟା ବଜ୍ରଯାନ ନାମରେ ଚାଲି ଆସୁଥିବା ଅସାମ୍ବିଧାନିକ କାର୍ଯ୍ୟକଳାପକୁ ରୋକିବା ପାଇଁ ରାଜକୀୟ ପ୍ରୟାସରୁ ହୋଇଥାଇପାରେ। ମାଧବ ଦେବୀ ଶୁଭାକର ରାଣୀ ମାଧବେଶ୍ୱରଙ୍କ ଉଦ୍ଦେଶ୍ୟ ଏକ ମନ୍ଦିର ନିର୍ମାଣ କରିଥିଲେ ଏବଂ ମନ୍ଦିର କାର୍ଯ୍ୟ ବା ପୂଜାପାଠ ପାଇଁ ଜଣେ
ଶୈବ ଆଚାର୍ଯ୍ୟଙ୍କୁ ନିଯୁକ୍ତି କରିଥିଲେ। ରାଣୀ ତ୍ରିଭୁବନ ମହାଦେବୀ ଖ୍ରୀଷ୍ଟାବ୍ଦ 846ରେ ଯାହାଙ୍କର ପିତା ରାଷ୍ଟ୍ରକୂଟ ଏବଂ ପାଳ ଆକ୍ରମଣକାରୀଙ୍କୁ ରାଜ୍ୟରୁ ବିତାଡ଼ିତ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସେ ଜଣେ ବୈଷ୍ଣବ ଥିଲେ ବୋଲି ଜଣାପଡ଼ିଛି। ଦଶମ ରାଜା ଚତୁର୍ଥ ସୁଭାକର ତାଙ୍କ ସମୟ ହେଲା 881 ଖ୍ରୀଷ୍ଟାବ୍ଦ ହେଉଛନ୍ତି ସର୍ବପ୍ରଥମ ଜଣାଶୁଣା ଭୌମକର ଶାସକ ଯିଏ ନିଜକୁ ଶିବଭକ୍ତ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଶାସକମାନେ ସମସ୍ତେ ଶୈବୀୟ ଥିଲେ। ପରିବାର ଦ୍ୱାରା ନିର୍ମିତ ପ୍ରାୟ ସମସ୍ତ ମନ୍ଦିର ଶିବ ମନ୍ଦିର ଥିଲା। କେବଳ ଏହାର ବ୍ୟତିକ୍ରମ ହେଉଛି ଚାମୁଣ୍ଡେଶ୍ୱରୀ ଦେବୀଙ୍କ ଅଧିକୃତ ବୈତାଳ ଦେଉଳ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।